ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ କରିବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ ଅଣ୍ଡାକୁ ମୁଁ ସିଝେଇକି ଟିକେ ତାର ଛଡ଼େଇ ଦେଇଛି। ଏପଟ ସାଇଡ଼୍ରେ ଆମର ଗ୍ୟାସ୍ରେ ବସିଛି ତେଲ। ତେଲ ହେଇଗଲାଣି ଗରମ। ଏବେ ସିଝା ଅଣ୍ଡାକୁ ଆ ଭିତରେ ପକାଇବା। ଟିକେ ଧୀରେ ସେ ପକାଇବା, because ତେଲ ଫୁଟିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଚାଲନ୍ତୁ ପକାଇବା, ଅଣ୍ଡାଟାକୁ ଫ୍ରାଏ କରିବା। ଏଠି ଅଦା ରସୁଣ ହେଇଯାଇଛି ପେଷ୍ଟ। ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆଉ ପିଆଜ ପେଷ୍ଟକୁ ଆମେ ପକାଇଦେବା ଗରମ ଗରମ ତେଲରେ। ତାକୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଭଜା ଯାଇଥିବା ଅଣ୍ଡାକୁ ପକାଇବା ଆଉ ରେଡ଼ି ହେଇଯିବ ଆମର ଅଣ୍ଡା ତରକାରୀ। ଏଠି ଆମର ତେଲରେ ହଳଦୀ, ଲଙ୍କା, ଜିରା ପାଉଡ଼ର ଆଉ ଆମ କରାଯାଇଥିବା ପେଷ୍ଟକୁ ପକାଇ ଦେଇଛି। ତାକୁ ଟିକେ ଟିକେ ଆମେ ଫ୍ରାଏ କରୁଛେ। ଟିକେ ଅଳ୍ପ ହେଇଗଲା ପରେ ଆମେ ସେଥିରେ ପକାଇବା ଆମର ଫ୍ରାଏ ଅଣ୍ଡା। ଆଉ ଫ୍ରାଏ ଅଣ୍ଡାକୁ ପକାଇଲେ ଅଣ୍ଡା ତରକାରୀ ହେଇଯିବ ରେଡ଼ି। ସେଥିରେ ଆମେ ଟିକେ ଗୋଲମରିଚ, ଟିକେ ଲବଙ୍ଗ, ଟିକେ ତେଜପତ୍ର ପକାଇବା, ଆଉ ଟିକେ ଭଲ ଟେଷ୍ଟ ଆସିବ, ଡାଇଜେସନ୍ ପାଇଁ ହେଲ୍ପ କରିବ। ଯେମିତି ମୁଁ କହିଥିଲି, ଏଥିରେ ବି ପଡ଼ିଲା ଟିକେ ତେଜପତ୍ର ଆଉ ଟିକେ ଲବଙ୍ଗ, ଟିକେ ଅଳେଇଚ, ଆଉ ଟିକେ ଗୋଲମରିଚ ଗୁଣ୍ଡ। ଆପଣ ଲଙ୍କା ସବୁବେଳେ କମ୍ ପକାଇବାକୁ ଚେଷ୍ଟା କରନ୍ତୁ ଆଉ ସେଥିରେ ଟିକେ ଟିକେ ଗୋଲମରିଚ ପକାନ୍ତୁ। ସୋ ଏଇଟା ଆପଣଙ୍କ ରାଗର ପରିମାତ୍ରା ବି ମେଣ୍ଟେନ୍ କରିବ, ତା ସହିତ ଆପଣଙ୍କୁ ଡାଇଜେସନ୍ ପାଇଁ ମଧ୍ୟ ହେଲ୍ପ କରିବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ତେଲ କମ୍ ପକାଇବେ ଆଉ ଖାଇବାଟାକୁ ସ୍ୱାଦିଷ୍ଟ ବନେଇବେ। ଆଉ ବାହାର ଖାଇବାକୁ ଆଭଏଡ଼ କରନ୍ତୁ। ସବୁବେଳେ ସ୍ୱାସ୍ଥ୍ୟବାନ ଖାଦ୍ୟ ଖାଆନ୍ତୁ, ଭଲସେ ରୁହନ୍ତୁ। ଦେଖନ୍ତୁ, ଝୋଳଟା ପୁରା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ଫ୍ରାଏ ଅଣ୍ଡାକୁ। ତାକୁ ଆମେ ଏମିତି ରଖିଦେବା 5 ମିନିଟ୍। ତାର 5 ମିନିଟ୍ ପରେ ଓହ୍ଲେଇବା ଆଉ ହେଇଯିବ ଆମ ଅଣ୍ଡା ତରକାରୀ ରେଡ଼ି। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଭାତ, ଅଣ୍ଡା ତରକାରୀ ଆଉ ସାଲାଡ଼ ଖାଇବା ଆଜି। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ ସବୁବେଳେ କମ୍ ତେଲ ଖାଆନ୍ତୁ, ଆଳୁର ପରିମାତ୍ରା କମ୍ କରନ୍ତୁ, ମସଲା ମସଲି କମ୍ ପକାନ୍ତୁ ଆଉ ହେଲ୍ଦି ହେଲ୍ଦି ଖାଇବା ବନାନ୍ତୁ ଆଉ ଦେହ ସୁସ୍ଥରେ ରଖନ୍ତୁ। ଜୟ ଜଗନ୍ନାଥ।